नमस्कार ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଏକ୍ଜାମ୍ପଲ୍ 5 କରିବା। ଆରଥରକ ଆମେ 1ରୁ 4 ଏକ୍ଜାମ୍ପଲ୍ କରିଥିଲେ। ଆଜି ଆମେ ଏକ୍ଜାମ୍ପଲ୍ 5 କରିବା। ଜଣେ ଦୋକାନୀ ଗୋଟିଏ ବାକ୍ସକୁ 510 ଟଙ୍କାରେ ବିକ୍ରି କରି 15% କ୍ଷତି କଲା। ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତା ତେବେ ତାଙ୍କର କେତେ ଲାଭ ବା କ୍ଷତି ହୋଇଥାନ୍ତା। ଏଠି ବିକ୍ରୟ ମୂଲ୍ୟ ଦେଇଛି। ବିକ୍ରୟ ମୂଲ୍ୟ 510 ଓ କ୍ଷତି ଶତକଡ଼ା 15%। ମାନେ ଆମକୁ କ୍ରୟ ମୂଲ୍ୟ ବାହାର କରତେ ପଡ଼ିବ। କ୍ରୟ ମୂଲ୍ୟ ସୂତ୍ର କ'ଣ? 100 ଗୁଣନ ବିକ୍ରୟ ମୂଲ୍ୟ ଭାଇ ଏଠି କ୍ଷତି ଅଛି। ଏଠି କ'ଣ 100 ମାଇନସ୍ କ୍ଷତି ହେବ ଶତକଡ଼ା କ୍ଷତି। ଏଠି କ'ଣ ଦେଇଛି 100 ଗୁଣନ ବିକ୍ରୟ ମୂଲ୍ୟ 510 ଭାଇ 100 ମାଇନସ୍ 15% ଇକ୍ୱାଲ୍ ଟୁ 100 ଗୁଣନ 510 ଭାଇ 85 କାଟିନେ 5 କାଟିନେ କାଟି କହୁଛି। ତାପରେ 17 ଗୁଣନ 6 ସମାନ 600 ଅତଏବ କ୍ରୟ ମୂଲ୍ୟ ସମାନ 600 ଟଙ୍କା। ଯଦି ସେ ବାକ୍ସକୁ 570 ଟଙ୍କାରେ ବିକ୍ରି କରିଥାନ୍ତା ତେବେ ତାର ଲାଭ ନା କ୍ଷତି ହୋଇଥାନ୍ତା। କ୍ରୟ ମୂଲ୍ୟ ମିଳିଗଲା। ଯଦି ସେ ବିକ୍ରୟ ମୂଲ୍ୟ ନେବା ହେଲେ 570, ମାନେ ଦେଖ କ୍ରୟ ମୂଲ୍ୟ ଅଧିକା ନା ବିକ୍ରୟ ମୂଲ୍ୟ ଅଧିକା? କ୍ରୟ ମୂଲ୍ୟ ଅଧିକା। ତାହେଲେ ଏତିକି ଟଙ୍କା କିଣି ଏତିକି ଟଙ୍କା ବିକିଲେ ତାର କ୍ଷତି ହେବ ଅଭ୍ୟାସ। ତାହେଲେ କ୍ଷତି କେତେ ପରସେଣ୍ଟ ହେବ? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ 100 ମାଇନସ୍ 570 ସମାନ 30% କ୍ଷତି 30 କ୍ଷତି ହେଲା। ତେବେ ତାଙ୍କର କ୍ଷତି ହେବ ଏତିକି। ଯଦି ଏଠି ଶତକଡ଼ା ଲାଭ ନା ଶତକଡ଼ା କ୍ଷତି ଦେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଶତକଡ଼ା କ୍ଷତିର ସୂତ୍ର କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ହେଉଛି 30 ବାଇ କ୍ରୟ ମୂଲ୍ୟ ହେଉଛି 600 ଗୁଣନ 100 କଟିଗଲା 5%। କିନ୍ତୁ ଏଠି ଶତକଡ଼ା କ୍ଷତି ବିଷୟରେ କିଛି କହିନି। ତାହେଲେ ଏଟାର ଉତ୍ତର କେବଳ 30 ହିଁ ହେବ। ତାପରେ 20ଟି କମଳାର ବିକ୍ରୟ ମୂଲ୍ୟ 25ଟି କମଳାର କ୍ରୟ ମୂଲ୍ୟ ସଙ୍ଗେ ସମାନ ହେଲେ ଶତକଡ଼ା ଲାଭ କ୍ଷତି କେତେ? ଏକ୍ଜାମ୍ପଲ୍ 6 ଲେଟ୍ 20ଟି କଲମର ବିକ୍ରି ମୂଲ୍ୟ 100। 20ଟି କମଳାର ବିକ୍ରୟ ମୂଲ୍ୟ 100। ତାହେଲେ 1ଟି କଲମର ବିକ୍ରୟ ମୂଲ୍ୟ କେତେ? 100 ବାଇ 20 ସମାନ 500। ଆଉ ହେଇଛି 25ଟି କମଳାର କ୍ରୟ ମୂଲ୍ୟ ସମାନ। 25ଟି କଲମର କ୍ରୟ ମୂଲ୍ୟ 100 ସମାନ, ମାନେ ଆର ବିକ୍ରୟ ମୂଲ୍ୟ ଧର 100 ତାହେଲେ ଆର କ୍ରୟ ମୂଲ୍ୟ ସେ 100 ହେବ। ତାହେଲେ 25ଟି କମଳାର ବିକ୍ରୟ ମୂଲ୍ୟ କେତେ ହେବ? କମଳାର ବିକ୍ରୟ ମୂଲ୍ୟ 5 ଗୁଣନ 25, ମାନେ ଗୋଟେ ଯଦି ଏତିକି ତାହେଲେ ସମାନ ସମାନ ଅଛି। ମାନେ ଗୋଟେ କଲମ ଯଦି 5 ଟଙ୍କା ରହୁଛି ତାହେଲେ ବିକ୍ରୟ ମୂଲ୍ୟ 5 25 125। ଦେଖ ଆର ମିଳିଗଲା କ୍ରୟ ମୂଲ୍ୟ 100 ବିକ୍ରୟ ମୂଲ୍ୟ 125। ତାହେଲେ ତେବେ ଲାଭ
समान कौन विक्रय मूल्य माइनस क्रय मूल्य। विक्रय मूल्य 125 माइनस 100 समान 25 लाभ 25 है शतकड़ा मांगी शतकड़ा लाभ बाय क्रय मूल्य गुणन 100 25 बाय 100 बाय 100 क्रय मूल्य हो 100 कटिगला 25% लाभ है 25%। तापरे एग्जांपल 7 जड़े दोकानी समान मूल्य दुईटी जिनिस को बिक्री करी गोटी करे 20% लाभ और अन्यटीर 20% क्षति सैला तेबे व्यवसाय शतकड़ा केते लाभ क्षति है। लेट गोटे शाढ़ीर विक्रय मूल्य समान एक्स और लाभ से समान 20% विक्रय मूल्य अच्छी लाभ अच्छी ताने क्रय मूल्य काढ़ा क्रय मूल्य सूत्र हूँ कौन 100 गुणन विक्रय मूल्य बाई 100 युक्त लाभ ये लाभ अच्छी 100 गुणन विक्रय मूल्य आम एक्स धरचे बाई 100 युक्त लाभ 20% समान 100 एक्स बाई 100 20 कटिगला 2 करने 5 6 5x बाई 6 गोटे मिलगला। तापरे पुनश्च अन्य शाढ़ीर विक्रय मूल्य एक्स पुनश्च शाढ़ीर विक्रय मूल्य एक्स टी क्षति देती 20% क्रय मूल्य काढ़ा 100 गुणन विक्रय मूल्य बाई 100 माइनस क्षति क्षति अच्छी माइनस हम 100 एक्स बाई 100 माइनस 20 100 एक्स बाई 80 0 कटिगला 2 करने 5 2 करने 4 5x बाई 4 गोटे 5x बाई 6 गोटे 5 बाई 4 तापरे दुईटार विक्रय मूल्य पाइगले क्रय मूल्य पाइगले विक्रय मूल्य पाइगले विक्रय मूल्य पाइगले क्रय मूल्य पाइगले को दुईटा को मिसाई दवा दुईटा को मिसे कौन देला क्वेश्चन समान मूल्य दुई जिनिस बिक्री कला समान मूल्य आम मिसे तो पड़ो दुईटी शाढ़ीर विक्रय मूल्य से समान x प्लस x इक्वल टू 2x दुईटी शाढ़ीर क्रय मूल्य केते 5x बाई 6 प्लस 4x 5x बाई 4 इक्वल टू आर लस करने केते 12 2 10x प्लस 15x 25x बाई 12 देखो क्रय मूल्य आम तार विक्रय मूल्य क्रय मूल्य पाइगले एवं देखिए लाभ ना क्षति तो हूँ 2x माइनस 25x बाई 12 यहाँ हूँ क्रय मूल्य यहाँ हूँ विक्रय मूल्य यहाँ हूँ क्रय मूल्य
ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଗଲେ ଲାଭ ହେବ କିନ୍ତୁ ଏଠି ଯାଉନି। ଏଇନା 24x - 25x ହେଉଛି, ଏଇଟା ହେବନି। ତାହେଲେ କ୍ଷତି ହେବ। କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଉଛି 25x/12 - 2x। ଏଇଟା କ୍ଷତି ହେବ। ମାନେ 25x - 24x/12 x/12 ଠିକ୍ ଅଛି। କ୍ଷତି ତାପରେ ଶତକଡ଼ା କ୍ଷତି ସମାନ କ୍ଷତି କ୍ରୟ ମୂଲ୍ୟ 100 କ୍ଷତି ହେଉଛି କ୍ଷତି କେତେ x/12 ବାଇ କ୍ରୟ ମୂଲ୍ୟ କେତେ 25x 25x/12 ଗୁଣନ 100 ସମାନ x/12 ଗୁଣନ ଏଇଟା ହରଣ ଚୁଲଟି ଯିବ 12/25x ଗୁଣନ 100 12 କଟିଗଲା x ବି କଟିଗଲା 100/25 ସମାନ 4%। ଅତଏବ ଦୁଇଟି ଦେବେ ବ୍ୟବସାୟର ଶତକଡ଼ା କେତେ ଲାଭ କ୍ଷତି ହେଲା? ଲାଭ ବା କ୍ଷତି ହେଲା? କ୍ଷତି 4% ହେଲା। ବୁଝିପାରିଲେ? ଆଉ ଏକ୍ଜାମ୍ପଲ୍ 8 ଓ 9 ନେକ୍ସଟ କ୍ଲାସ୍ରେ ପଢ଼ିବା। ସେଥିପାଇଁ ହେଉଛି ଆମ ଭିଡ଼ିଓକୁ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ କରିବେ ଓ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖାବା ଆର ଭିଡ଼ିଓକୁ।